ଗୋଟିଏ ଛୋଟ ଗାଁ ପାଖରେ ଏକ ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ମିଠୁ ନାମର ଏକ ଛୋଟ ପକ୍ଷୀ ରହୁଥିଲା। ମିଠୁ ବହୁତ ଭଲ ଥିଲା, କିନ୍ତୁ ସେ ସବୁବେଳେ ନିଜକୁ ନେଇ ଦୁଃଖୀ ରହୁଥିଲା। ଦିନେ ସେ ଗୋଟିଏ କୁକୁଡ଼ାକୁ ଦେଖିଲା। କୁକୁଡ଼ାଟି ପ୍ରତିଦିନ ସକାଳେ ଜୋରରେ କୁକୁଡ଼ୁକୁ ଡାକି ସମସ୍ତଙ୍କୁ ଉଠାଉଥିଲା। ମିଠୁ କହିଲା, କୁକୁଡ଼ା ଭାଇ, ତୁମେ କେତେ ଭଲ! ସମସ୍ତେ ତୁମର ଡାକ ଶୁଣି ଉଠନ୍ତି। ମୁଁ ତ କାହାରି କାମରେ ଆସୁନି। କୁକୁଡ଼ା ହସି କହିଲା, ଏମିତି କାହିଁକି ଭାବୁଛ? ତୁମର ମଧ୍ୟ ନିଜର ଗୋଟିଏ ବିଶେଷ ଗୁଣ ଅଛି। ମିଠୁ ପଚାରିଲା, ମୋର କ'ଣ ବିଶେଷ ଗୁଣ ଅଛି? କୁକୁଡ଼ା କହିଲା, ତୁମେ ମୋଠାରୁ ବହୁତ ଦୂରକୁ ଉଡ଼ିପାର। ଯେଉଁଠାକୁ ମୁଁ ଯାଇପାରେ ନାହିଁ, ତୁମେ ସେଠାକୁ ଯାଇପାର। କିଛି ସମୟ ପରେ ଜଙ୍ଗଲରେ ଭୟଙ୍କର ବର୍ଷା ଆସିଲା। ଅନେକ ପକ୍ଷୀ ଖାଦ୍ୟ ପାଇଁ ଅସୁବିଧାରେ ପଡ଼ିଲେ। ମିଠୁ ଦୂରକୁ ଉଡ଼ିଯାଇ ଖାଦ୍ୟ ଆଣିଲା ଏବଂ ସମସ୍ତଙ୍କୁ ବାଣ୍ଟିଦେଲା। କୁକୁଡ଼ା କହିଲା, ଦେଖିଲୁ ମିଠୁ, ତୁମେ ନିଜକୁ ଛୋଟ ଭାବୁଥିଲ, କିନ୍ତୁ ଆଜି ତୁମେ ସମସ୍ତଙ୍କୁ ସାହାଯ୍ୟ କଲ। ମିଠୁ ଖୁସି ହୋଇ କହିଲା, ଆଜି ମୁଁ ବୁଝିଲି, ଅନ୍ୟମାନଙ୍କ ସହ ନିଜକୁ ତୁଳନା କରିବା ଠିକ୍ ନୁହେଁ। ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ନିଜକୁ କେବେ ଛୋଟ ଭାବନି। ପ୍ରତ୍ୟେକ ଜୀବର ନିଜର ଏକ ବିଶେଷ ଗୁଣ ଥାଏ।